ଯେମିତି ଶୁଣିଲେ ଜ୍ୟୋତି ପ୍ରକାଶ ଦାସ ଜିଲ୍ଲାପାଳ ଯୋଉଭଳି ଭାବରେ କହୁଥିଲେ ଯେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ମବ୍ରେ ପରିଣତ ହେଇଗଲା, ଇମୋସନ ଥିଲା ଟିକେ କୋଉଠି ନା କୋଉଠି ଟିକେ ବୋଧେ ତାଙ୍କୁ ହିଂସାକାଣ୍ଡ ପାଇଁ ଉସ୍କା ଯାଇଛି କି। ଆମେ ଯଦି ଇମୋସନ ତାକୁ ଧରି ନବା, ଆମେ ଯଦି ତାକୁ ଇମୋଟିଭ ବୋଲି କହିବେ, ଇମୋଟିଭ ଇରପ୍ସନ, ତାହେଲେ ଆମକୁ ସାଇଡ୍ ବାଇ ସାଇଡ୍ ଆଡମିଟ୍ କରିବାକୁ ପଡିବ ଯେ ଦେୟାର ୱାଜ୍ ସମ୍ ଇଭିଲ୍ ବ୍ରେନ୍ ଯିଏକୁ ଉସ୍କେଇଛି। ଧାଡ଼ି ଦର୍ଶନ ଗୋଟେ ଜାଗାକୁ ବର୍ତ୍ତମାନ ସେ ପଛକୁ ଚାଲିଗଲା, ସେ ସ୍କ୍ରିନ୍ ପଛକୁ ଚାଲିଗଲା, ସେ ଉଠିବ କି ନ ଉଠିବ କି କଣ ହବ ସେ ଆଉ ଗୋଟେ କଥା। ଆଜି ଏଣ୍ଟାୟାର ଇସ୍ୟୁଟା ଆଜି ସିଫ୍ଟ କରିଗଲା, ସେ ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ପଳେଇଲା। ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପିଲାମାନେ କହୁଛନ୍ତି କି ଲୋକମାନେ କହୁଛନ୍ତି ତାଙ୍କର ଯାହା କ୍ଷତି ହବ ବୋଲି, ସେ ହୁଏତ ମୁଁ ଜାଣିନି ସେମାନେ ହାଉ ଫାର୍ ଦେୟାର ସେମାନେ କେତେ ସର୍ଟେନ୍, କିନ୍ତୁ ଯଦି ବି ତା ହେଇ ଯଦି ବି ଧରାଯାଏ ସେମାନେ ଠିକ କହୁଛନ୍ତି, ଆମେ ଯଦି ତାକୁ ଇମୋଟିଭ ଇରପ୍ସନ ବୋଲି କହିବା ତାହେଲେ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଦେୟାର ଇଜ୍ ଇନଷ୍ଟିଗେସନ। ଆଚ୍ଛା, ଓକେ, ନାଇଁ ଆପଣ ଆପଣ ପ୍ରଶାସନର କଥା ଶୁଣୁଥିଲେ, ଲୋକଙ୍କ କଥା? ମୁଁ ଲୋକଙ୍କ କଥା ଶୁଣିଛି ଆଗରୁ, ପିଲାମାନେ କହୁଥିଲେ ଯେ କାହିଁକି ପିକୁ ପଟ୍ଟନାୟକଙ୍କୁ କାହିଁକି ଆରେଷ୍ଟ କରାଗଲା, ଯେମିତି କୁହାଗଲା ପିକୁ ପଟ୍ଟନାୟକଙ୍କୁ ଆରେଷ୍ଟ କରାଗଲା, ତାର କିଛି ସେ କଥା ନାହିଁ। ଜୟନାର ମିଶ୍ରଙ୍କୁ ବି ଆରେଷ୍ଟ କରାଯାଇଛି, ମୁଁ କହୁଛି, କିନ୍ତୁ ପିକୁ ପଟ୍ଟନାୟକ ଯୋଉ ଆନ୍ଦୋଳନ ଡାକରା ଦେଇଥିଲେ ସେ ତ କହିନେଲେ ମୁଁ ଯିବି ଏବଂ ଗଣ୍ଡଗୋଳ କରିବି ବୋଲି, ସେ କହିଲେ ମୁଁ ଶାନ୍ତିପୂର୍ଣ୍ଣ ଭାବରେ ଜନଗଣର ଦାବିଟାକୁ କୋଉଟା କୋଉଠି ପୋଲିସ ଟିକେ ଥ୍ରେଟନ ଫିଲ୍ କରିଥିବ, ସେଥିପାଇଁ ତେଣୁ କଣ ଗୋଟେ ଭାବିଥିବ, ଅଲଗା କାରଣ ଯଦିଓ ଦର୍ଶା ଯାଉଛି କିନ୍ତୁ ହେଇଥିବ ହୁଏତ ଏମିତି। ସେ ଆହୁରି ତା ସେ ବି ରହସ୍ୟଜନକ, ସେ ବି ଏହା ହେଇଥାଇପାରେ ଯେ ମୁଁ ତ ପ୍ରଥମରୁ ମୋର କାଇଁ ମନେ ହେଉଛି ଯେ କିଛି ଲୋକ ଆସେ ପିକୁ ପଟ୍ଟନାୟକକୁ ବଦନାମ କରିବା ପାଇଁ। ଆଚ୍ଛା, ଏଇ ଆଙ୍ଗଲଟା ବି ଷ୍ଟୋରିରେ ଥାଇପାରେ, ଦିସ୍ ୟୁ କ୍ୟାନଟ୍ ଆଭଏଡ୍। କିନ୍ତୁ ଯାହା ବି ହେଲା, ଯାହା ବି ହେଇଛି ଏବଂ ବର୍ତ୍ତମାନ ଯାହା ହଁ ବର୍ତ୍ତମାନ ହେଇସାରିଲା ପରେ ଯେଉଁ ପରିସ୍ଥିତି ହେଇଛି ସେଥିରେ ପୁରୀବାସୀ ମାନେ ଯେମିତି ବଦନାମ ହେଇଛନ୍ତି, ପ୍ରଶାସନ ବି ସେମିତି ବଦନାମ ହେଇଛି, ଏବଂ ସରକାର ଗୁଣିଆ ହେଇକି ଡାହାଣୀ ହେଇକି ଲାଗିଛନ୍ତି, ଗୁଣିଆ ହେଇକି ଜାଣିଲେ ଜଣେ ମନ୍ତବ୍ୟ ଦେଲେ ଭଲ ହେଇନି, ଏକଥା ନିଶ୍ଚିତ କଥା, ଏକଥା କେବେ ଠିକ ହୁଏ ଏବଂ ଏଟା ପୁରୀରେ ହୁଏ ନା, ମୂଳ କଥା ପୁରୀରେ ଯାହା କହିବେନି କରିବି ତମକ କରିବି ଉତ୍ତେଜନାମୂଳକ ପରିସ୍ଥିତି ପ୍ରଥମଥର ପାଇଁ ଦେଖାଯାଉଛି। ଫିଜିକାଲି ଇଏ କରିବା କେବଳ ଅପରାଧୀମାନେ କରନ୍ତି, ଅପରାଧୀ ତତ୍ତ୍ୱ ଏଠି କୋଉ ନା କୋଉଠି ଅଛି। ଏବଂ ବସନ୍ତ ପତିଙ୍କୁ ମୋତେ ପଚାରିବାକୁ ଚାହିଁବି, ଶ୍ରୀଯୁକ୍ତ ପତି ଆପଣ ବି ସମାନ ଭାବୁଛନ୍ତି, ଅସାମାଜିକ ତତ୍ତ୍ୱ ଏ ସବୁ ପଛରେ କୋଉଠି ନା କୋଉଠି ଅଛି? ଏବଂ ଅସାମାଜିକ ତତ୍ତ୍ୱ ପ୍ରତ୍ୟେକ ମଣିଷ ଭିତରେ ଅଛି, ଏବଂ ରାକ୍ଷସ ଭାବନା ଯଦି ନଥାନ୍ତା ସମସ୍ତେ ଦେବତା ହେଇଯାଆନ୍ତି। ପରିସ୍ଥିତି ଦେଖି ବାହାରିବ କାହାର କେତେ ରାକ୍ଷସତ୍ୱ ବାହାରୁଛି, ସେ ଅନୁସାରେ ଆମେ ସେ ପୁରୁଷକୁ ବା ନାରୀକି ଚିହ୍ନୁଛେ। କିନ୍ତୁ ଏଇଭଳିଆ ସିଚୁଏସନ ମୁଁ କହିଦେଉଛି, ଦୁଇ, ଏବେ ଆମେ ଶୁଣୁଥିଲେ ଜିଲ୍ଲାପାଳଙ୍କର ବକ୍ତବ୍ୟ। ଜିଲ୍ଲାପାଳ କହିଲେ ଯେ ଆମେ ଦେଖୁଥିଲୁ, ଏଟା ପରୀକ୍ଷାମୂଳକ ଭାବେ କରୁଥିଲୁ, ଆଇଜି ମଧ୍ୟ ସେ କଥା କହିଲେ। ଏ ସମସ୍ତ କଥା ପରେ ଜଣାପଡୁନି କି ଯେ ଏଇ ପ୍ରକାର ଯୋଉ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ପୁରୀ ଅଧିବାସୀ ମାନଙ୍କୁ ତାମାନେ କନସଲ୍ଟ କରାହେଇନଥିଲା, ଏକ। ଦୁଇ, ଇଏ କି କଥା, ଯଦି ଆପଣମାନେ ବଡ ବଡ ପ୍ରଶାସକ ଏବଂ ପ୍ରଶାସନିକ ଅଧିକାରୀ ଭାବେ ନିଜକୁ ଦାୟିତ୍ୱବାନ ଅଫିସର ଭାବେ ଗଢି ତୋଳିଛନ୍ତି, ଆପଣମାନେ କିଛି ଭାବିବା କଥା ଯେ ଏ ପ୍ରକାରର ଯଦି ଗୋଟିଏ ନିୟମ କରାଯାଏ, ବିଧି କରାଯାଏ, ୟାର ଇମ୍ପାକ୍ଟ ପ୍ରଭାବଟା କଣ କଣ କୋଉଠି କୋଉଠି ପଡିବ, ସେଇ ଅନୁସାରେ ଆମେ ପ୍ରଶାସକ ଭାବେ ଦକ୍ଷ ପ୍ରଶାସକ ଭାବେ ସରକାରଙ୍କୁ ଆମେ ଆଡଭାଇସ ଦେବା, ବା ଆମେ ସେଇ ପ୍ରକାର ଫିଡ୍ବ୍ୟାକ୍ ସୁପ୍ରିମକୋର୍ଟକୁ ଦେବା। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ପଠେଇ ସାରିବା ପରେ ଯଦି ଆମେ ଦକ୍ଷ ପ୍ରଶାସକ ଭାବେ ସଠିକ ପ୍ରଭାବ କ'ଣ ହବ ଆକଳନ କରି ଆଗକୁ ଆଖିରେ ରଖି ଏ ପ୍ରକାର ପରିସ୍ଥିତି କି ନ କରିବା ପାଇଁ ଦେଇ ଆମେ ଯଦି ଆଡଭାଇସ ଦେଇଥାନ୍ତେ ଏବଂ ଜନସାଧାରଣଙ୍କୁ ସେହି ପ୍ରକାରର ବିଶ୍ୱାସ ଦେଇପାରିଥାନ୍ତେ ଯେ ଆପଣମାନଙ୍କର ସମସ୍ତ ପ୍ରକାରର ଅସୁବିଧା କରିବୁ ନାହିଁ, ତାହେଲେ ହୁଏତ ଏ ପ୍ରକାର ପ୍ରଥମ ଦିନରୁ ଅସନ୍ତୋଷ ଆମେ ଦେଖିପାରିଥିଲେ। ସ୍ଥାନୀୟ ବାସିନ୍ଦା ଯୋଉମାନେ ଯାଇକି କିଛି ନା କିଛି କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିପାରନ୍ତି, ସେ ଯୋଉ ଲମ୍ବା ପ୍ରସେସ ଭିତରେ ଯିବାକୁ ଚାହୁଁନଥିଲେ, ଏବଂ ଆମେ ଦେଖୁଥିଲେ ପ୍ରକୃତରେ ଭୁଲ। ବହୁତ ସ୍ଥାନୀୟ ଲୋକଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛି, ସେମାନେ ଯାହା ସାରାଂଶ କହିଲେ ମୁଁ ତାଙ୍କୁ ମଧ୍ୟ କାଉଣ୍ଟର କ୍ୱେଶ୍ଚିନ୍ ବି କରିଛି। ଯଦି ଏମିତି ଗୋଟେ ଯୁକ୍ତି କରାଯାଏ ଆମେ କଣ ତାଙ୍କୁ ଉତ୍ତର ଦେବା? ଅର୍ଥାତ୍ ଆଇ ୱାଣ୍ଟେଡ୍ ଟୁ ନୋ ଦି ରିଅଲ୍ ଟୋନ୍, କଣ ଲୋକଙ୍କ ଭିତରେ ଅଛି। ଏଥିରେ କିଛିଟା ପ୍ରଚାର କରାହେଇଛି, ଯୋଉ ପ୍ରଚାର କରାହେଇଛି ସେ ନିରାଧାର ପ୍ରଚାର ନୁହେଁ,
କିଛି ଆଧାରକୁ ନେଇକି ଟିକେ ଅତିରଞ୍ଜନ କରାହେଇଛି। କ'ଣ କରାହେଇଛି ନା, ଆଗରୁ ସବୁ ମୂଳ କଥା ପ୍ରଶାସନ ବୁଝିବା ଉଚିତ ଯେ ସବୁବେଳେ ମନ୍ଦିରରେ ଭିଡ଼ ହୁଏ ନା, ଗୋଟେ ଗୋଟେ ଅକେଜନ୍ ବି। ତାହେଲେ ବର୍ତ୍ତମାନ ଯଦି ତମେ ସେମିତି କରିଦେବ ନା, ପ୍ରତି ସେମିତି ଦୌଡ଼ି ଟାଣିକିରି ପ୍ରତି ଦ୍ୱାର ଯଦି ହବାର ସମ୍ଭାବନା ଥିବ, ଭିଡ଼ ଦିନ ମାନଙ୍କରେ ଧରନ୍ତୁ ଏକାଦଶୀ ହେଲା କି ଯୋଉ ଭିଡ଼ ଦିନ ମାନଙ୍କରେ ତମେ ପ୍ରତି ଦ୍ୱାରରେ କରିଦେବ ନା, ପ୍ରତିଦ୍ୱାର କରିଦେଇ ଅସୁବିଧା ନାହିଁ। କାରଣ ବସ୍ତି ଗୁଡାକ ଧର ବର୍ତ୍ତମାନ ଗୁଡାଏ ବସ୍ତି ବଢିଗଲାଣି ପଶ୍ଚିମ ଦ୍ୱାର ଦେଇକିରି ଲୋକନାଥ ରୋଡରେ ବହୁତ ବାଟ, ସେଠି ବି ଗୁଡାଏ ଲୋକ ରହିଲେ। କିନ୍ତୁ ବଡ ପ୍ରଶ୍ନ ଯୋଉ କଥା ଡକ୍ଟର ରଥ ଆପଣ କହୁଛନ୍ତି ଯେ ପ୍ରକୃତରେ ସଂସ୍କାର କଥା ଯେତେବେଳେ ଆସୁଛି, ସବୁ ଜିନିଷ ଲୋକଙ୍କ ଚାହିଁବା ମୁତାବକ କଲେ ସଂସ୍କାର ଆସିପାରିବ କି, ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି ଆଲୋଚନା କରିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଦେବୀ ସୁକ୍ତ ବସନ୍ତ ପତି ଏବଂ ଡକ୍ଟର ପ୍ରଫୁଲ୍ଲ ରଥ। ଏଇଠିକିନା ଗୋଟେ ଛୋଟ ବ୍ରେକ୍ ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର କହିବି ଆଜ୍ଞା ଯେ ସଂସ୍କାର କାହା ପାଇଁ କରିବା, ଲୋକଙ୍କ ପାଇଁ। ଲୋକ ହିଁ ଚାହୁଁନାହାନ୍ତି ସେ ସଂସ୍କାର କି ସଂସ୍କାର, ସଂସ୍କାରର ମୂଲ୍ୟ କିଛି ନାହିଁ। ଠିକ ଅଛି ଆଜ୍ଞା, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।